ଭଦ୍ରକ ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ବାବା ହରେକୃଷ୍ଣ ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସେ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ଅତିରିକ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଧାମନଗର ବିକାଶ ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ପିରିୟଡ଼ ହେଇଛି, କାରଣ କଂଗ୍ରେସ ପିରିୟଡ଼ ଯାହା ଧାମନଗରରେ କଲେଜ କୁହନ୍ତୁ, ଆପଣ ମେଡ଼ିକାଲ କୁହନ୍ତୁ, ସ୍କୁଲ କୁହନ୍ତୁ, ପୋଲ କୁହନ୍ତୁ, ସବୁ କଂଗ୍ରେସ ପିରିୟଡ଼ ଆଜ୍ଞା ହେଇଛି। ତେଣୁ କଂଗ୍ରେସ ପିରିୟଡ଼ ତ ହେଇଛି, ଏ ଯେଉଁ 2019ରୁ କୌଣସି ଧାମନଗର ବିକାଶ ହେଇନାହିଁ। ମୁଁ ଯେହେତୁ ଆଜ୍ଞା ଧାମନଗର ମାଟିର ଜନ୍ମ, ଧାମନଗର ମାଟିର ପୁଅ, ତେଣୁ ଜନସାଧାରଣମାନେ ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ କଂଗ୍ରେସକୁ ଅପେକ୍ଷା କରି ରହିଛନ୍ତି, ଆଉ ଏମାନଙ୍କର ମିଥ୍ୟା ପ୍ରତିଶ୍ରୁତିକୁ ସେମାନେ ଭଲ ଭାବରେ ଜାଣିସାରିଛନ୍ତି। ତେଣୁ ମୋର ଆଶା ଓ ବିଶ୍ୱାସ ଜନସାଧାରଣମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରାଇବେ। ମୋର ଆଶା ଓ ବିଶ୍ୱାସ, ଜନସାଧାରଣମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ମୋ କର୍ତ୍ତବ୍ୟ ମୁଁ କରିବି, ଉପରବାଲା ଫଳ ଦେବେ କି ନ ଦେବେ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ପରିଶ୍ରମ କରିବି ମୋର ଆଶା ମୁଁ ନିଶ୍ଚିତ ଭାବରେ ଏକ ନମ୍ବରରେ ରହିବି। ଏହି ସମୟରେ ତାଙ୍କ ସହିତ PCC ସଭାପତି ଶରତ ପଟ୍ଟନାୟକ, ପୂର୍ବତନ PCC ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବରିଷ୍ଠ ବିଧାୟକ ସୁର ରାଉତ ଓ ସନ୍ତୋଷ ସିଂ ସାଲୁଜାଙ୍କ ସମେତ ବହୁ କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ଲୋକମାନେ BJD ଓ BJPର କାର୍ଯ୍ୟ ଉପରେ ଅତିଷ୍ଠ ହୋଇପଡ଼ିଥିବାରୁ କଂଗ୍ରେସ ଏହି ଉପନିର୍ବାଚନରେ ବେଶ୍ ଭଲ ପ୍ରଦର୍ଶନ କରିବ ବୋଲି ବରିଷ୍ଠ କଂଗ୍ରେସ ନେତାମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଅତୀତରେ ଯାହା ଥିଲା ସେ ସବୁ କଥାକୁ ଆମେ ଜାଣୁଛୁ, ଅତୀତରେ ଆମର ଖରାପ ଥିଲା, ତେଣୁ ତାକୁ ସୁଧାରିବା ପାଇଁ ଆମର ଜିଲ୍ଲା ସଭାପତି ଏବଂ ଆମର ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରରୁ ଆମର ସଂଗଠନକୁ ଆମେ ଆଗରୁ ବର୍ତ୍ତମାନ ମଜବୁତ କରିକିରି ଆମେ ଆସୁଛୁ। ମୁଁ ଆସିଲା ପରେ ସବୁ ଜାଗାରେ ଆମର କର୍ମୀମାନଙ୍କୁ ସକ୍ରିୟ କରି ବୁଥ୍ ଲେବୁଲ୍ରୁ ଆରମ୍ଭ କରି ଆମର କାର୍ଯ୍ୟକ୍ରମ ମାନେ ଆମେ ହାତକୁ ନେଇଛୁ। ଯେଉଁ ପ୍ରାର୍ଥୀ ଆମେ ଦେଇଛୁ ବାବା ହରେକୃଷ୍ଣ ସେଠୀ, ସେ ଜଣେ ଅତି ଉଚ୍ଚ ଶିକ୍ଷିତ ଯୁବକ ଏବଂ ତାଙ୍କ କଂଗ୍ରେସ ଦଳରେ ବହୁତ ପୁରୁଣା ଲୋକ ସିଏ, ଏବଂ ସମସ୍ତେ ତାଙ୍କୁ ଚାହୁଁଛନ୍ତି ଏବଂ ଧାମନଗର ଅଞ୍ଚଳରେ ସେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସେବା କରିବେ। ସେଥିପାଇଁ ଗୋଟେ ନିର୍ଣ୍ଣାୟକ ଭୂମିକା କଂଗ୍ରେସ ଦଳ ଏଥର ନେବ ଏବଂ ଧାମନଗରବାସୀ ନିର୍ଣ୍ଣାୟକ ଗୋଟେ ଏମିତି ଦେବେ ଏଥର କଂଗ୍ରେସକୁ ଆଗକୁ ଆଣିକି ଯେ ଓଡ଼ିଶାବାସୀ ସମସ୍ତେ ଚକେଇ ଦେବେ। ଏବଂ 2024 ଏଇଟା ହେବ, ମାନେ 2024 ନିର୍ବାଚନ ଯେଉଁ BJD BJP ଓ କଂଗ୍ରେସ ମଧ୍ୟରେ ଯେଉଁ ଲଢ଼େଇ ହେବାକୁ ଯାଉଛି ସେଥିରେ ନିର୍ଣ୍ଣାୟକ ଭୂମିକା ଆଜି ଉପନିର୍ବାଚନରେ ଧାମନଗରବାସୀ ନେବେ ଏବଂ କଂଗ୍ରେସକୁ ବିଜୟୀ କରିବେ ବୋଲି ମୋର ଅନୁରୋଧ ଏବଂ ମୋର ଦୃଢ଼ ବିଶ୍ୱାସ। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।